ଜୟ ଜଗନ୍ନାଥ ବନ୍ଧୁ। ଆଜି ମୁଇଁ ଏମିତି କିଛି କଥା କହିବି ମନେ ପଡୁଛି, ସେଇ କଥାରୁ ଆମର ମହାଦେବ ବି ଆସୁଛନ୍ତି ହେଲା। ଏମିତିକି ଗାଁରେ ଯଦି ଆମେ ଦେଖିବା ସାଧାରଣତଃ ତିନି ମା ଛୁଆ, ମା ପୁଅ, ମା ଝି, ବାପୁ, ଏଇ ସବୁ ଚାଲେ, ଏଇ ସବୁ ୱାର୍ଡ ସବୁ ଚାଲେ ଗାଁରେ। ଆଉ ସହର ଟାଉନ ବଜାରରେ ତ ଜାଣିଛ, ଅଙ୍କଲ ଆଣ୍ଟି ଏସବୁ ବ୍ରୁ ଏମିତି ସବୁ ଚାଲେ। ହେଲେ ମୁଁ କହିଲି ଆପଣ ମାନଙ୍କୁ ଦେବଦେବ ମହାଦେବଙ୍କର କଥା ଗୋଟେ ମନେ ପଡିଲା, ପଳେଇବା। ପୌରାଣିକ ବିଷୟକୁ ସେଇଠି ମୁଁ କହିବି, ଆଜି ବି ଦେବଦେବ ମହାଦେବଙ୍କର ଅଗ୍ରସରରୁ ଜଣେ ପୁଅ, ଜଣେ ଝିଅ, ତାଙ୍କ ସ୍ତ୍ରୀ ଉପଲବ୍ଧ ଅଛନ୍ତି ମର୍ତ୍ତ୍ୟ ମଣ୍ଡଳରେ। ଆପଣ ଯଦି ଏ କଥା ଜାଣିଥିଲେ କହିବେ। ଆଉ ଶୁଣିଲି, ଯୁଗ ଯୁଗ ଧରି ଆମର କହିବି ଆଉ, ଯୁଗ ଯୁଗ ଧରି ଆମର ବେଶ୍ୟାବୃତ୍ତି ଚାଲି ଆସୁଛି। ହେଲେ ସେତେବେଳେ ସମସ୍ତେ ରାତିରେ ଯାଉଥିଲେ, ବର୍ତ୍ତମାନ ମଣିଷ ସବୁ ଯେତେବେଳେ ମନ କରୁଛି ସେତେବେଳେ ଯାଉ। ସେଇ ମଧ୍ୟରୁ ଜଣେ ସ୍ତ୍ରୀ ଲୋକ ଥିଲା, ତାଙ୍କ ନାଁ ହଉଛି ନର୍ମଦା। ସିଏ ବେଶ୍ୟାବୃତ୍ତି କରୁଥିଲେ ବି ତାର ସତୀ ତ ତା ପାଖରେ ଥିଲା। ସିଏ ଯେତେବେଳେ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରିକି କହିଲା, ସକାଳ ଉଠିବ, ପୁରା ଗାଧିଅ ପାଧିଅ ଉକେ ହେବ, ଫ୍ରେଶ ହେବ, ପ୍ରଥମ ଯାହାକୁ ଦେଖିବ ତାକୁ ସ୍ୱାମୀ ରୂପରେ ଗ୍ରହଣ କରିବ ବୋଲି କହି ତ୍ରିବାର ସତ୍ୟ କରିଥିଲା। ସେହି ସମୟରେ ତାଙ୍କ ସାମ୍ନାରେ ଜଣେ କୁଷ୍ଠ ରୋଗୀ ଥିଲେ। ସେହି କୁଷ୍ଠ ରୋଗୀ ବେଶରେ ମହାଦେବ ଥିଲେ। ତାପରେ ତାକୁ ସତ୍ୟ, ସେତେବେଳେ ସତ୍ୟ ବଚନ ତା ଏତେ ମୂଲ୍ୟବାନ ଥିଲା। ଏବେକା ମଣିଷ ବୁଝିପାରିବନି ସେ କଥା। ତାପରେ ସେଇ ଭାଗ୍ୟରେ ଯାହା ଲେଖା ହେଇଛି କହିକି ସିଏ ତାପରେ ଆଣିକି ତାକୁ ଚିକିତ୍ସା କଲା। ତାପରେ ଭଲ, ଧୀରେ ଧୀରେ ଏମିତି ଭଲ ହେଇ ଆସିଲେ। ତାପରେ ନାରୀ ମାୟାରେ ଏମିତି ପଡ଼ିଗଲେ ଦେବଦେବ ମହାଦେବ ଯେ ତାଙ୍କ ପାଖରୁ ସେ ଫିଟି ପାରିଲେନି। ତାଙ୍କ ଉଗ୍ରସରରୁ ଜଣେ ପୁତ୍ର ଜନ୍ମ ହେଲା, ତାର ନାଁ ହଉଛି ସିନ୍ଧୁ। ଆଉ ତାଙ୍କ ଉଗ୍ରସରରୁ ଜଣେ ଜନ୍ମ ହେଇଥିଲା ଝିଅ, ତାର ନାଁ ହଉଛି କାବେରୀ। ଆଜି ବି ଆମର ମର୍ତ୍ତ୍ୟମଣ୍ଡଳରେ ଉପଲବ୍ଧ ଏସବୁ ଫ୍ୟାମିଲି ଅଫ୍ ମହାଦେବ। ଆପଣ ମାନେ ଯଦି ଆଗରୁ ଜାଣିଥିଲେ ମତେ କହିବେ, ଓକେ। ସେଇଥିପାଇଁ ମୁଁ ଷ୍ଟାର୍ଟିଂରୁ ଆପଣ ମାନଙ୍କୁ କହୁଥିଲି, ତିନି ମାଛୁଆ ଆଜି ବି ଏଇ ଆମ ମର୍ତ୍ତ୍ୟମଣ୍ଡଳରେ ପ୍ରଭାବିତ ହେଉଛନ୍ତି। ଆପଣମାନେ ତ ଜାଣିଛନ୍ତି, ମର୍ତ୍ତ୍ୟମଣ୍ଡଳରେ ଯିଏ ଦେହ ବୁଲାଇ ଦେବତା ହେଲେ ବି ମରେ, ଏ କଥା କହିକିରି ସେମାନଙ୍କୁ ନଦୀ ରୂପରେ ଓକେ ପ୍ରୋସେସ କରିଦେଲେ। ତାପରେ ତ ରହିଲା ଆଉ।